ପାନ ଗୁଆ ଖଇ ରଗୁଆ କାତି ଭଲ ବ୍ୟବସାୟ ରାଜନୀତି ମାରାଣ୍ଡି ଟଙ୍କା ନଗା ଟଙ୍କା ଗାଡ଼ ଦଶରେ ପାଞ୍ଚ ନାଇଁ ନାଇଁ ପାଞ୍ଚରେ ଦଶ ଏଇଟା କ'ଣ ଟଙ୍କା ଭାବୁଛନ୍ତି ନା କ'ଣ ନକ୍ଷ ନକ୍ଷରରେ କଥା ବା ଆଉ କିଅ ମାହାଳିଆ ନା କ'ଣ ଏର ଯୋଉ ଇଲେକ୍ସନରେ ଯୋଉ ସବୁ ଆସି ଟଙ୍କା ବାଣ୍ଟି ଦେଇ ଚାଲି ଯାଉଛନ୍ତି କହୁଛନ୍ତି ସ୍ୱୟଂ ସ୍ୱୟଂ ଗୋଷ୍ଠୀଙ୍କୁ ଆମେ ଦଉଛୁ ନାରୀ ସଶକ୍ତିକରଣ ଆରେ ନାରୀ ସଶକ୍ତିକରଣ କୋଉଠି ମରିକି ପଡ଼ିଥିଲ ଏବେ ମନେ ପଡ଼ିଲା ହେ ଯୋଉ ସବୁ ଟଙ୍କା ବାଣ୍ଟୁଛନ୍ତି ତାଙ୍କ ଡାଡି ଅଜା ଚଉଦ ପୁରୁଷର ଟଙ୍କା ନା କ'ଣ ହେ ଆମରି ପଇସା ଆମକୁ ଆଣିକି ଚୂର୍ଣ୍ଣ ମାରିଦେଉଛନ୍ତି ଏଇଠି ସେମିତି ମ୍ୟାଡମ୍ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଛାତି ଫାଡ଼ିକି ଚିଲେଇଲେଣି ଦେଖୁନାହାନ୍ତି ଯଦି ମୋ କଥା ଏଠି କିଛି ବୁଝା ନଯିବ ମୁଁ ଏଠି ନିହାତି ନିଏ ରହିବି ଆଉ ମାନେ ନବୀନ ପଟ୍ଟନାୟକ ଆସିବେ ଡିସାଇଡ୍ ଯାହା ହବ ମ୍ୟାଡମ୍ ଏମିତି କାହିଁ ହଉଛନ୍ତି ଓହୋ ଭୋଜି କରିଥିଲେ ପରା ଲୋକ କେହି ଖାଇଲେନି ଯା ଚାଲି ଯା ଛି ଭାରି ଖରାପ କଥା ଲୋକ ବୋଧେ ତମକୁ ପସନ୍ଦ କରୁନାହାନ୍ତି ଠିକ କଥା କହିଛନ୍ତି ମ୍ୟାଡମ୍ ଆଜି ଖାଇବା ପସନ୍ଦ କରୁନାହାନ୍ତି ଆମେ ଗୋଟଳ ପଇଲେ କ'ଣ ଭୋଟ ଦେବେ ଛିଆ ଭୋଟ କ'ଣ ସେମିତି ମିଳେ ଇଲୋ ଟଙ୍କା ଦେଲେ ମିଳିବନି କି ଆଉ ବାତ୍ୟା ଦେଲେ ମିଳିବନି ବା ଲୋକମାନେ ଜାଗ୍ରତ ହେଇଗଲେଣି ଛି ଛି ତମ ମାନେ ଗଲ ଟଙ୍କା ଗୁଡ଼ା କାହା ପାଇଁ ଖର୍ଚ୍ଚ କରିଥିଲ ତମକୁ କିଏ କହିଥିଲା ଖର୍ଚ୍ଚ କରିବାକୁ ଏଇନେ କହିବେ ନା ମ୍ୟାଡମ୍ ମ୍ୟାଡମ୍ ଆପଣଙ୍କୁ କିଏ କହିଥିଲା ଟଙ୍କା ଖର୍ଚ୍ଚ କରିବାକୁ ସେ କଥା ମୁଁ କହୁନି ମୁଁ କହିବାର ଅର୍ଥ ବୁଝ ଭାଇ ହେଲା ସେ କଥା ଗଲା ଖାଦ୍ୟ ଆଣିଲୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଏ ପଦ୍ମପୁରବାସୀ କାଲି କୋଉ ହିସାବରେ ଆମକୁ ଗୋଟେ ଶୁଣ ଶୁଣ ଆମେ ବନେଇଥିଲୁ ହେଲା ଏଇ ଗାଁ ଲୋକ କହିଲେ ବୋଲି ବନେଇଥିଲୁ ବୁଝିପାରିଲ ଖାଦ୍ୟଟା ବନେଇଥିଲୁ ଯଦି କାଲି ଖାଦ୍ୟଟା ଖାଇଲେନି ଆଜି କାଲି ଆମେ ଯଦି ନମିନେସନ୍ ଦାଖଲ କଲୁ ଏ ପଦ୍ମପୁରବାସୀ ଆଉ କ'ଣ ଗାଁ ଲୋକ ଆସି ଖାଇବେ କି ହେଲା ଯଦି ଖାଇଲେନି କାଲି ସକାଳୁ ଯଦି ଆମେ ଗୋଟେ ଭୋଟ ମାଗିବୁ କିଏ ଆମକୁ ଦବ ଆମେ ତାଙ୍କ ପାଇଁ ଆସିଛୁ ନା ଆମେ ଗାଁ ଲୋକ ପାଇଁ ଏଠିକି ଆସିଛୁ କାହା ପାଇଁ ଲଢ଼ିବାକୁ ଆସିଛୁ ପଦ୍ମପୁରବାସୀ ପାଇଁ ଆସିଛୁ ଆମେ କ'ଣ ପାଇଁ ଆସିକି ଏଠି ରାତି ଦିନ ଶୀତ ମାଗରେ କ'ଣ ପାଇଁ ବଇଛୁ ଏ ଖାଦ୍ୟ କାହା ପାଇଁ କରିଛୁ ଖାଦ୍ୟ କ'ଣ ପାଇଁ କରୁଛୁ ତମେ ସେଟା ବୁଝୁନ ଯଦି କାହାର ବାଡ଼ିରେ ଆସିକି ତମକୁ ଗୋଟେ କହୁଛୁନି ଆମେ ଚିଲେଇ ଚିଲେଇ ଏତେ ମିଡ଼ିଆ ଭାଇ କହୁଛୁ କାହାର ଗୋଟେ ଦୁଶୁନି ଆମେ ତ ରାଗିବୁ ନା ଆମେ ବୋଲ ଗାଁ ଲୋକ ଏ ଗାଁ ଲୋକ ଯଦି କହିଦେଲେ ଖାଇବେନି କ'ଣ ପାଇଁ ଦୁଇଟା ବେଳୁ ଆମେ ଖାଇବା କଲୁଣି ଦଶ ଲକ୍ଷ ଖର୍ଚ୍ଚ କରିଛୁ ଆର ଏ ପବ୍ଲିକ ପାଇଁ ପବ୍ଲିକ ପାଇଁ ହିଁ କରିଥିଲୁ ପବ୍ଲିକ ଆମ ଆମକୁ କହିଲେ ଯେ ଖାଇବା କର ଆମେ ଖାଇବା କଲୁ ଆମକୁ ଖାଇବା ଆମର ଖାଇଲାନି କାଲି ସକାଳୁ ଯଦି ଆମେ ଗୋଟେ ଭୋଟ ମାଗିବୁ କିଏ ଆମକୁ ଦବ ଆମେ ତାଙ୍କ ପାଇଁ ଆସିଛୁ ନା ଆମେ ଗାଁ ଲୋକ ପାଇଁ ଏଠିକି ଆସିଛୁ କାହା ପାଇଁ ଲଢ଼ିବାକୁ ଆସିଛୁ ପଦ୍ମପୁରବାସୀ ପାଇଁ ଆସିଛୁ ଆଉ ମ୍ୟାଡମ୍ ଲାଗିନି କାମୁଡ଼ି ଖାଇଦେବେ ଇଲୋ ବୋପାଲ ମ୍ୟାଡମ୍ ଟିକେ ସାଇଡ଼୍ ଯାଅ ମ୍ୟାଡମ୍ ମୋତେ କାହିଁ କାମୁଡ଼ି ଖାଇବେ ଏଠି ଗାଈ ଖାଇବନି ଗାଈ ଜାଣନି ଖାଇଦେବେ କି ଅବସ୍ଥା କୁଣ୍ଡ କୁଣ୍ଡ ଖାଇବା ଦେଖନ୍ତୁ ଯାହା ପେଟକୁ ଗଲା କହିଲେ ଯେଉଁ ଗାଁ ଲୋକଙ୍କ ପେଟକୁ ଗଲାନି ଗାଈ ପେଟକୁ ଗଲା କିନ୍ତୁ ଫରକ ଏଇଆ ଗାଁ ଲୋକ ଭୋଟ ଦେଇଛନ୍ତି ଗାଈ ଭୋଟ ଦେଇପାରିବନି ଗୋବର ଦେଇଦେବ ଛାଡ଼ନ୍ତୁ ଆଜ୍ଞା ଭାଇନାଙ୍କ ପାଖକୁ ଯିବା ଗଭର୍ଣ୍ଣମେଣ୍ଟ ସାଙ୍ଗରେ କାମ କରିବାକୁ ଚାହୁଁଛୁ ହେଲା ଆମର ଅଲମୋଷ୍ଟ ବିଏଡ଼ି ଗଭର୍ଣ୍ଣମେଣ୍ଟରେ ଆମର ଫାଇନାଲ୍ ଥିଲା ଆମକୁ ଆଉଟ୍ କରିବା ପାଇଁ ପଲିଟିକ୍ସ କରାହେଲା ଏଇ ଜାଗାରେ ହେଲା ତ ସେଥିପାଇଁ ଆମ ଏଗେନଷ୍ଟରେ ଯେଉଁ ଆମେ ଯେଉଁ ଲୋକମାନଙ୍କ ପାଇଁ ପ୍ରସାଦ ହିସାବରେ ଭାତ ଡାଲମା ଆଉ କ୍ଷୀରି କରିଥିଲୁ ସେଇଟା କୌଣସି ମଣିଷର ପେଟକୁ ପଡ଼ିବାକୁ ଦିଆହେଲା ନାହିଁ ଆଜି ମ୍ୟାଡ଼ାମ୍କୁ କିଏ ବୋଧେ ବାଉଁଶ ଉପରେ ଟେକି ଦେଇଛି ମ୍ୟାଡ଼ାମ୍ ଟୋଟାଲ୍ ଉପରେ ଟଙ୍କା ପିଞ୍ଚି ଦେଲେ ଏବେ ଟଙ୍କା ଯାକ ହାଣ୍ଡିରେ ପଡ଼ୁଛି ଆଉ ହାଣ୍ଡିରେ ମୁଁ ଉପରେ ଗାଈ ଖାଉଛି ମଣିଷ ନାହିଁ ବା ଏଇ ଯେଉଁ ମ୍ୟାଡ଼ାମ୍କୁ ଉସ୍କେଇଲା କି ମୁଁ ଜାଣିପାରୁନି ଉସ୍କେଇ ଦେଇ ଗୋଡ଼ ଟାଣିଦେବାର କାରଣ ସେଇମାନଙ୍କ ପରା ମୋର ଜଣେ ଲୋକ କହୁଥିଲା ଗେଣ୍ଡା ଦଳିଆଙ୍କ କାମ ମୁଁ କହିନି ବା ମୋତେ ନବୀନ ଶୁଭିଲା ବୋଲି ମୁଁ କହିଲି ମୁଁ କିଅଣ କହିଛି ନା କ'ଣ ମୁଁ ତ ତାଙ୍କ ଆମର ମୁଖିଆ ବୋଲି କହେ ଏଇ ମ୍ୟାଡମ୍ ପରା କହୁଛନ୍ତି ସେଇ ନବୀନ ଆସିକି ଆନ୍ସର ଦେବ ଶୁଣୁନାହାନ୍ତି ଦୁଇଟା ବେଳୁ ଆମେ ଖାଇବା କଲୁଣି ଦଶ ଲକ୍ଷ ଖର୍ଚ୍ଚ କରିଛୁ ଆର ଏ ପବ୍ଲିକ ପାଇଁ ହିଁ କରିଥିଲୁ ଯଦି ମୋ କଥା ଏଠି କିଛି ବୁଝା ନଯିବ ମୁଁ ଏଠି ନିହାତି ନିଏ ରହିବି ଆଉ ମାନେ ନବୀନ ପଟ୍ଟନାୟକ ଆସିବେ ଡିସାଇଡ୍ ଯାହା ହବ ମୁଁ ତ କହୁଛି ଏ ନବୀନାଙ୍କ ଦେଢ଼ସୁର ଯେ ନାଇଁ ଦେଢ଼ସୁର ନାଁ ଧରିବେନି ଇଏ ଦିଅର ଯେମିତି ଆଉ ଗୋପାଲ ତମକୁ ତ ଦିଅର କରିଥିଲେ ସରି ତମକୁ ଭାଉଜ କରିଥିଲେ ଆଉ ତମକୁ କାଇଁ ଗାଈ ଖୁଆଇଦେଲେ ବା ହଁ ନାଇଁ ନାଇଁ ଏଇନା ଭାଇ କହିବେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କାମ କରିବାକୁ ଚାହୁଁଛୁ ହେଲା ଆମର ଅଲମୋଷ୍ଟ ବିଏଡ଼ି ଗଭର୍ଣ୍ଣମେଣ୍ଟରେ ଆମର ଫାଇନାଲ୍ ଥିଲା ଆମକୁ ଆଉଟ୍ କରିବା ପାଇଁ ପଲିଟିକ୍ସ କରାହେଲା ହୋ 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 ଏମିତି ଓ ବିଜେଡ଼ି ମୋତେ ଶୁଭିଲାନି କେଉଁଥିରେ ଆମର ଅଲମୋଷ୍ଟ ବିଏଡ଼ି ଗଭର୍ଣ୍ଣମେଣ୍ଟରେ ଆମର ଫାଇନାଲ୍ ଥିଲା
आमको आउट करिया पॉलिटिक्स करा हला तांको तांको दळर त पडुनी तमे काय मुह मारिया को जाइतलो सेठी सिबा थाई की बाडिया बिटा होजन तमे काय सेठी जाइतलो हमरो ऑलमोस्ट बीएडी गवर्नमेंट रे हमरो फाइनल थिला आमको आउट करिया पॉलिटिक्स करा हला जदि चैरिटी करियर थिला सेटा अलग पाठ लोक मानको भोजी देई थांतो अरुआ डालमा खीरी खट्टा भोजी दे थांतो तमे पाइबा सारे देलो नेलो आमे बे क्यों करू आ तमे जो कहउछ आइबे नवीन सरकार तुमको जवाब देबे छिया थू खराब कथा छिया आसीबे तुम तीन दिन नाचुना आउ पांच दिन नाचुना तुमको देखे जो जो आदिवासी लोक माने जो दमन फिल्म रे से जमी रोग हो गलाड़ू से डाक्टर बाबू बाउंश पुरे टेक टेक नहीं पलाऊँ तुमको सेमती से बाउंश पुरे टेक टेक नहीं पलैबे बुझल सी गुराल छाड़ जदि मो कथा किसी बुझा न जीव मुझे निहां रही मानते नवीन पटना आस डिसाइड ऑलमोस्ट बीएडी गवर्नमेंट रे हमरा फाइनल थिला हमको आउट करिया पॉलिटिक्स करा हला भाई मु ए गोटे कथा रे उपनित हली एडी इलेक्शन पाइं की नोट वोट पाइं की नोट किंतु एठी मैडम ठीक कथा टे कहचो जो लोक माने हम खाइबा खाइलेनी काली सकळे में तुमको वोट मागिले देबे तमे कोड सोइथुल बा हे वर्ष सारा काम करिवनी कोड जाई पड़ी थियो आउ ठीक टाइम रे आसी कहबो खाइबा ख 100 टका नियो उसो पी दबो माल पी के गड़ीगी आमो नारा दबो देबे नहीं नको आउ देबे नहीं दीटा बळ आमे खाइबा कलुनी 10 लाख खर्च करजु आर ए पब्लिक होबे पब्लिक पाई हे करथिलु पब्लिक आमो आमो को कहिले जे खाइबा करो आमे खाइबा कलु आमो को खाइबा हमर खाइलानी हमरो ऑलमोस्ट बीएडी गवर्नमेंट रे हमरो फाइनल थिला आमको आउट करिया पॉलिटिक्स करा हला आउ तम्मे जो ना धरुचो बीजेडी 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 एबे देखो तम्मे मते लागु जे तम्मो निजो निजो दळ भितरे तम्मो निजो भितरे किछि गोटे गुलुगुलु नाही तम्मो कथा गुडा आसी दांडर पड़ी हाटर गडलाणी निजो घर निजो संभाळा आमे काहे तम्मो कथा कहबो मु भी जाउसी आपण माने भी जानत मु पुणी आसी गोटे फ्रेश वाला एपिसोड को नहीं हां जदि वीडियो वीडियो थिवो मोर डे व्हाट्सएप को टिके सेंड कर दबो व्हाट्सएप नंबर टाटी लिखि रख 8093954141 से पर्यंत निजे हसंतु अन्य को हसंतु समस्त हसर कार्ड बनतु हसला के बिल्कुल टैक्स पड़े नहीं रही नमस्कार।